ଏହି ଭେଟରାନ୍ ଏକା ଦଳକୁ ଆଇପିଏଲ୍ ଚାମ୍ପିୟନ କରିବେ। ବିରୋଧୀମାନେ ଏହି ଖେଳାଳିକୁ ଡରୁଛନ୍ତି। ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ 16ତମ ସିଜିନ୍ 31 ମାର୍ଚ୍ଚରୁ ଆରମ୍ଭ ହେବ। ସମସ୍ତ ଦଳ ଏବଂ ଖେଳାଳି ଏଥିପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ପ୍ରତ୍ୟେକ ଖେଳାଳି ନିଜ ନିଜ ଫ୍ରାଞ୍ଚାଇଜିର ଜର୍ସି ପିନ୍ଧି ଧମାଲ କରିବାକୁ ଆଗ୍ରହୀ ଅଛନ୍ତି। ଏହି ସମୟରେ ଅନେକ ଲୋକ ସୋସିଆଲ ମିଡ଼ିଆରେ ନିଜ ନିଜ ଦଳକୁ ଚାମ୍ପିୟନ ବୋଲି କହିବାରେ ପଛାଉନାହାନ୍ତି। ଏହି ସିଜିନ୍ର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ସମୟରେ 4 ଥର ବିଜେତା ଦଳ ଚେନ୍ନାଇ ସୁପର କିଙ୍ଗ୍ ଏବଂ ବର୍ତ୍ତମାନର ଚାମ୍ପିୟନ ଗୁଜରାଟ ଟାଇଟାନ୍ସ ମୁହାଁମୁହିଁ ହେବେ। ଏହି ସମୟରେ ଗୁଜରାଟକୁ ଏଥର ମଧ୍ୟ ବହୁତ ଶକ୍ତିଶାଳୀ ହେବ ବୋଲି କୁହାଯାଉଛି ଏବଂ ଦଳ ଟାଇଟଲ୍ ଜିତିବା ପାଇଁ ଆଶା ଅଛି। ଆମେ କହୁଥିବା ଭେଟରାନ୍ ଖେଳାଳି ଗୁଜରାଟ ଟାଇଟାନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବ୍ୟତୀତ ଆଉ କେହି ନୁହନ୍ତି। ହାର୍ଦ୍ଦିକଙ୍କ ବିଶେଷତ୍ୱ ହେଉଛି ସେ ଜଣେ ପେସ୍ ବୋଲିଂ ଅଲରାଉଣ୍ଡର। ସେ ଉଭୟ ବଲ୍ ଏବଂ ବ୍ୟାଟ୍ ସହିତ ସହଯୋଗ କରନ୍ତି ଏବଂ ଯେକୌଣସି ମ୍ୟାଚ୍ର ଫଳାଫଳ ପରିବର୍ତ୍ତନ କରିବାର କ୍ଷମତା ରଖିଛନ୍ତି। ଗତ ସିଜିନ୍ରେ ହାର୍ଦ୍ଦିକ 15ଟି ମ୍ୟାଚ୍ ଖେଳି 487 ରନ୍ ସ୍କୋର କରିଥିଲେ। ସେ ମଧ୍ୟ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ବ୍ୟତୀତ 8ଟି ୱିକେଟ୍ ମଧ୍ୟ ନେଇଥିଲେ।